ଶୁଭ ସକାଳ। ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପ୍ରକୃତରେ ଆମ ଓଡ଼ିଶା ବହୁତ ସୁନ୍ଦର। ଏ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ଯେଉଁ ପ୍ରସଙ୍ଗ ରହିଛି ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା, ସେ ପ୍ରସଙ୍ଗରୁ ଓଡ଼ିଶା କଥାଟି କିଛି ଜାଣିବା। ହଁ ପିଲାମାନେ, ଏହି ପ୍ରସଙ୍ଗର କିଛି ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରୁଛି, ଏହାକୁ ମନ ଦେଇ ଟିକେ ଶୁଣିବା। ଏ ଆମ ଯେଉଁ ଓଡ଼ିଶା, ଆମ ରାଜ୍ୟ ଉତ୍କଳ, ଏହା ହେଉଛି ଆମ ଦେଶର ପୂର୍ବ ଉପକୂଳରେ ଅବସ୍ଥିତ। ଏହାର ପୂର୍ବରେ ରହିଛି ବଙ୍ଗୋପସାଗର ଆଉ ଉତ୍ତର ପୂର୍ବରେ ରହିଛି ପଶ୍ଚିମବଙ୍ଗ, ଯାହାକି ରାଜ୍ୟ ଗୋଟେ, ଆମ ପଡ଼ୋଶୀ ରାଜ୍ୟ। ଆଉ ଉତ୍ତରରେ ରହିଛି ଝାଡ଼ଖଣ୍ଡ, ଆଉ ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଏଇଭଳି ଭାବରେ ରାଜ୍ୟ, ପଡ଼ୋଶୀ ରାଜ୍ୟମାନେ ରହିଛନ୍ତି ଚାରି ଦିଗକୁ। ଏବେ ଜାଣିବା ଏହାର କ୍ଷେତ୍ରଫଳ କେତେ। ପିଲାମାନେ, ଏ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। କେବେ ଆମ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? ଉତ୍ତର ହେବ 1936 ମସିହା ଏପ୍ରିଲ 1 ତାରିଖ, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ସମସ୍ତ ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ଆଉ ଏକ ପ୍ରଶ୍ନକୁ ଯିବା। ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ପିଲାମାନେ, ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147। ଆଉ ଗୋଟେ ପ୍ରଶ୍ନକୁ ଯିବା। ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଦେଖିପାରୁଥିବ ପିଲାମାନେ, ଆମ ପ୍ରଦେଶର ସଚିବାଳୟ ଚିତ୍ରରେ ଇଏ ହେଉଛି ଭୁବନେଶ୍ୱର, ଭୁବନେଶ୍ୱର ସହରରେ ଅବସ୍ଥିତ। ଆଉ ଏକ ପ୍ରଶ୍ନକୁ ଯିବା। ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା କେତେ? ଲୋକସଭାରେ ଆମ ପ୍ରଦେଶ ବା ଆମ ରାଜ୍ୟର ସଭ୍ୟ ସଂଖ୍ୟା ହେଲା 21 ଜଣ। ସେମିତି ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ ନା ଏହା ହେଉଛି 10 ଜଣ। ପିଲାମାନେ, ଆମ ରାଜ୍ୟର ରାଜଧାନୀର ନାଁ କ'ଣ? ଏଠି ଆମ ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର। ଆଉ ଏକ ପ୍ରଶ୍ନକୁ ଯିବା। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଦେଖିପାରୁଥିବ ଚିତ୍ରରେ ଉଚ୍ଚ ନ୍ୟାୟାଳୟ ଚିତ୍ର, ଏହା ହେଉଛି ଆମ କଟକ ଜିଲ୍ଲାରେ ଅବସ୍ଥିତ। ଏହା ହେଉଛି କଟକଠାରେ ଅବସ୍ଥିତ। ରାଜ୍ୟପାଳ ସିଏ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ। ତାଙ୍କର ଭବନକୁ, ସେ ଯେଉଁଠି ରହନ୍ତି ତାଙ୍କୁ କହନ୍ତି କେଉଁ ଭବନ ନା ଏଇଟା ହେଉଛି ରାଜଭବନ। ରାଜ୍ୟପାଳ ରହୁଥିବା ଭବନକୁ କ'ଣ କୁହାଯାଏ ନା ରାଜଭବନ। ଆମ ରାଜ୍ୟ ବିଧାନମଣ୍ଡଳରେ କେତୋଟି ସଦନ ଅଛି? ପିଲାମାନେ, ଏଠି ଉତ୍ତର ହେବ 1ଟି। ଏଇ ଆମ ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପର୍କରେ କିଛି କଥା ଜାଣିଲ। ଆଉ କିଛି କଥା ଆମେ ପର କାଳାଂଶରେ ଜାଣିବା। ଭାରତ ମାତା କି ଜୟ।